ତୁମେ ଗଲା ପରେ ନା ତୁମକୁ ମନ ବହୁତ ଖୋଜିଥିଲା। ନା ପେଟକୁ ଭୋକ ଥିଲା, ନା ଆଖିକୁ ନିଦ ଥିଲା, ମନ ଖାଲି ତୁମକୁ ଝୁରୁଥିଲା। କିନ୍ତୁ ସତ କହିବି, ମୋ ମନ ନା ଖୁସି ଥିଲା। ଏବେ କାରଣ ପଚାର କାହିଁକି ଖୁସି ଥିଲା? କାହିଁକି ନା ମୋ ସୁନାଧନଟା ସରକାରୀ ଡାକ୍ତରଖାନାରେ HIV councillor ଚାକିରି ପାଇଯାଇଥିଲା। ଆରେ ହଁ, ମନେ ଅଛି ନା ତୁମର ଯେବେ ଜଏନିଂ ଲେଟର ରିସିଭ୍ କରିଥିଲ ଆଉ ମୋତେ କହିଥିଲ, ଲେଟରଟି ଫାଡ଼ ନା, ମୁଁ ଫାଡ଼ିବିନି, ତୁମେ ଫାଡ଼। ଆଉ ମୁଁ ଫାଡ଼ିଥିଲି। ତାପରେ ବାପରେ ବାପ, କି ଦୃଶ୍ୟ ଥିଲା ସେଦିନ। ଦିନରୁ ରାତି ହେଇଗଲା, ହେଲେ ତୁମ ଆଖିର ଲୁହ ଶୁଖୁନଥିଲା। ଖାଲି ଗୋଟିଏ କଥା ମୋତେ ଧରି କାନ୍ଦି କାନ୍ଦି କହିଥିଲ, କେମିତି ରହିବି ତୁମକୁ ଛାଡ଼ିକି, କେମିତି ରହିବି ତୁମକୁ ଛାଡ଼ିକି। ଆଉ ମୁଁ ଗୋଟିଏ କଥା କହିଥିଲି, ମୁଁ ଯିବି ନା, ତୁମେ ଚିନ୍ତା କରନି, ମୁଁ ଯିବି। 20 ଦିନ ତୁମେ ସେଠି ଏକା ଆଉ ମୁଁ ଏଠି ଏକା। ପ୍ରତ୍ୟେକ ଦିନ ଫୋନରେ ଥାଏ ଖାଲି କନ୍ଦା କଟା। 20 ଦିନ ପରେ ଭୋର ସକାଳୁ 8ଟାରେ ମୋ ନୋକିଆ ଫୋନଟି କ୍ରିଙ୍ଗ କ୍ରିଙ୍ଗ କଲା। ଫୋନ ଉଠେଇଲାରୁ ତୁମେ କ'ଣ କହିଥିଲ ମନେ ପକାଅ? ବହୁତ ଖୁସିରେ କହିଥିଲ, ତୁମକୁ ବାପା ଡାକିଛନ୍ତି, ସାମାନ ପ୍ୟାକ୍ କରି ଆସି ଯାଅ ନା ଏଠିକି। ଆଉ ମୁଁ ସାମାନ ବାନ୍ଧିଲି। ଆର ଦିନ ପହଞ୍ଚିଥିଲି ତୁମ ପାଖରେ। ପହଞ୍ଚିଲା ପରେ ସେ ଦେଖାଟା ଏକଦମ ନିଆରା ଥିଲା। ହେଲେ 20 ଦିନ ପରେ କ'ଣ ସବୁ ଘଟିଗଲା, ଯେମିତି ସମୟ ମୋ ଓଠରେ ହସ ଟିକେ ହେଲେ ଦେଖିବାକୁ ଚାହୁଁନଥିଲା। ଫେରି ଆସିଲା ପାଦ ପୁଣି ଏକା ଏକା ସେଇ ଘରକୁ, ଯେଉଁ ଘରେ ତୁମ ହସରେ କାନ୍ଥ ବାଡ଼ ଦିନେ ହସୁଥିଲା। ତୁମେ କାନ୍ଦିଲେ ଘରଟା ପୁରା ଗୁମସୁମ ରହୁଥିଲା। ସେଇ ଘରେ ନିଜକୁ ବନ୍ଦ କରିଦେଲି। ବାହାର କବାଟ ବି ବନ୍ଦ ଥିଲା, ଆଉ ସେବେଠୁ ମନର କବାଟ ବି। ଧନ୍ୟବାଦ ଦର୍ଶକ ବନ୍ଧୁ, କବିତାଟା କେମିତି ଲାଗିଲା ଆପଣମାନଙ୍କୁ? କବିତାଟା ଯଦି ଭଲ ଲାଗିଥାଏ, ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଯଦି ଏଇ ପ୍ରକାର କବିତା ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି, କମେଣ୍ଟ କରିଲେ ନିଶ୍ଚିତ ଭାବେ ମୁଁ ଆର ନେକ୍ସଟ ଭର୍ସନ ଆଣିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ, ରହିଲି।